ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି କି ଆଜି ବି ଆଜି ଓ କାଲି ଦୁଇ ଦିନ ଶ୍ରୀମନ୍ଦିର ଦିବ୍ୟ ଦର୍ଶନଟା ଜନସାଧାରଣ ପାଇଁ ସାଧାରଣ ଲୋକମାନଙ୍କ ପାଇଁ ବନ୍ଦ ରହିଛି। ପତି ପାବନ ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି। ସେଠି ବହୁତ ସଂଖ୍ୟାରେ ଭକ୍ତମାନେ ଆସିକରି ମହାପ୍ରଭୁଙ୍କର ପତି ପାବଙ୍କର ଦର୍ଶନ କରିଛନ୍ତି। ଏବେ ଆମର ତିନି ତାରିଖରୁ ସାଧାରଣ ସମସ୍ତଙ୍କ ପାଇଁ ଦର୍ଶନ ଆରମ୍ଭ ହେବାକୁ ଯାଉଛି। ଆମର ଯାହା ଏକ୍ସପିରିଏନ୍ସ ରହିଛି ଲାଷ୍ଟ ଛଅ ଦିନର ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ଆମେ ପ୍ରାୟ ପନ୍ଦର ହଜାର ପର୍ଯ୍ୟନ୍ତ ବି ଆମ କନଫିଡେନ୍ସ ଅଛି କି ଆମେ ହ୍ୟାଣ୍ଡେଲ୍ କରିପାରିବା। ମୋର ଆଶା ଅଛି କି କିଛି ଅସୁବିଧା ହେବାର କଥା ନାହିଁ। ଲେକିନ୍ ସମସ୍ତେ ଯିଏ ଆସୁଛନ୍ତି ସମସ୍ତଙ୍କୁ ମୁଁ କହିବି କି ଯାହା କଟକଣା ରହିଛି, ଯାହାକି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା RT-PCR ହେଉ, ମାନେ ଗୋଟେ କୋଭିଡ଼୍ର ନେଗେଟିଭ୍ ସାର୍ଟିଫିକେଟ୍, ସେଇଟା ନେଇକରି ହିଁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। କାହିଁକି କି ଆମର ଯାହା ମୁଁ ସବୁବେଳେ କହେ କି ଆମର ସବୁରୁ ପ୍ରଥମେ ଉଦ୍ଦେଶ୍ୟ ରହେ କି ମହାପ୍ରଭୁଙ୍କ ନୀତିକାନ୍ତି କେମିତି ଚାଲୁ ରହିବ। ନୀତିକାନ୍ତି ଯାହା ଆମର ସେବକ ବନ୍ଧୁଗଣ ମାନେ ଅଛନ୍ତି, ତାଙ୍କ ପରିବାର ମାନେ ଅଛନ୍ତି, ସେମାନେ ମିଶିକରି ଚଲାଉଛନ୍ତି, ତ ତାଙ୍କ ସୁରକ୍ଷା ବି ଆମକୁ ପାଇଁ ଗୋଟେ ଦୃଢ଼ ଆମ ପାଇଁ ରହୁଛି। ସେ ପାଇଁ ଆମେ ଏଇ କଟକଣାଟା ରଖିଛୁ। ଏଇ କଟକଣାଟା ଧୀରେ ଧୀରେ କରିକରି ଫେବୃଆରୀ ମାସରୁ ଆମେ ରିଲାକ୍ସ କରିବା ବି ଆରମ୍ଭ କରିଛୁ। ଯାହା ଇନିସିଆଲ ରଶ୍ ହେବାର ସମ୍ଭାବନା ରହୁଛି, ଗୋଟେ ଭିଡ଼ ହେବାର ସମ୍ଭାବନା ରହୁଛି, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେଟାକୁ ରଖାହେଇଛି। ବହୁତ ସୁନ୍ଦର ଭାବରେ ଏବେ ଏଇ ପର୍ଯ୍ୟନ୍ତ ଯାହା ପୁରୀବାସୀମାନେ ଦର୍ଶନ କରୁଛନ୍ତି ବହୁତ ସୁଖଲତାରେ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଅନୁରୋଧ କରୁଛି ସମସ୍ତଙ୍କୁ, ଯିଏକି ତିନି ତାରିଖରୁ ରବିବାରରୁ ସକାଳରୁ ଆସିବା ଆରମ୍ଭ କରିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ, କି ସେଇ ଆମ ସାଙ୍ଗରେ ସହଯୋଗ କରିବେ। ଯାହା ବି ବ୍ୟବସ୍ଥା ଅଛି ଆମେ ସମସ୍ତେ ଗୋଟେ ଜିନିଷ ମନେ ରଖିବାର କଥା କି ସେ ବ୍ୟବସ୍ଥା କିଛି ନା କିଛି ଉଦ୍ଦେଶ୍ୟ ନେଇକରି କରାହେଇଛି। ସେ ବ୍ୟବସ୍ଥା ତାହାକୁ ହଇରାଣ କରିବା ପାଇଁ କରାହେଇନାହିଁ। କିଛି ଉଦ୍ଦେଶ୍ୟ ରହିଛି ସରକାରଙ୍କର, କିଛି ଉଦ୍ଦେଶ୍ୟ ରହିଛି ମନ୍ଦିର ପ୍ରଶାସନର ସେ ବ୍ୟବସ୍ଥାକୁ କରିବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମକୁ ସହଯୋଗ କରିବେ। ଯେଉଁଠି ସାନିଟାଇଜର୍ର ବ୍ୟବସ୍ଥା କରିବାର ଅଛି, ୟୁଜ୍ କରିବାର ଅଛି ୟୁଜ୍ କରିବେ, ମାସ୍କ ନିଶ୍ଚୟ ପିନ୍ଧିବେ, ତାଙ୍କର ନେଗେଟିଭ୍ ସାର୍ଟିଫିକେଟ୍ ଆଣିବେ। ଯଦି ଏସବୁ